ବିଜେ ସେଇ ଗୋଟାକ ହସା ଉଠିଯିବ ତୋର ତୋର କଥାବାର୍ତ୍ତା କର ମାନେ ମତେ ଗୋଟେ କଥା କଣ ତମର ଏଇ ଯୋଉ ଦାସ ସାର କିଏ ଗୋଟେ କଣ କହିଲ ସେ କିଏ କିଏ କଣ ଭଗବାନ କଣ ସେ କିଏ ବସି ସାର ଶୁଣୁଥିବେ ଯଦି କ୍ଷମା କରିଦେ ଏମିତି କଣ ହଉଛ ଧୀରେ କୁହ ଧୀରେ କୁହ ଶୁଣ ଆରେ ଏଠି ମୁଁ କଣ ଆମ ଦଳରେ ଯେତିକି ଜଣ ଅଛନ୍ତି ସମସ୍ତେ ତାଙ୍କୁ ଡରୁଛନ୍ତି ହେଲା ଭୂତପ୍ରେତ ଝିଅଟା ମଣିଷଟେ ପାୱାର କଥା ନା ବୁଝିପାରୁନ ପାୱାର କଥା ଆରେ ଯା ହାତରେ ପାୱାର ତା ପଛରେ ସମସ୍ତେ ଛାଡ ସେ କଥା ମୁଁ କଣ କହୁଥିଲି କି ତମେ 17 ନମ୍ବର ହବ ନା 15 ନମ୍ବର ହବ ନା ବୁଝିପାରିଲେନି ଯଦି ତମେ ଆଗରେ ରହିବ ତାହେଲେ ଜାଣ ତମେ 350 ପାଇବ ଆଉ ଯଦି ପଛରେ ରହିଲ ତାହେଲେ 300 ଟଙ୍କା ଟି ପାଇବ ହେଲା ମତେ ଗୋଟେ କଥା ବୁଝାଅ ଏଇ ଯୋଉ ତମର କୁତୁକୁତିଆ ପ୍ରୋସେସଟା ମାନେ ଆଗରେ ରହିଲେ 350 ପଛରେ ରହିଲେ 300 ହ୍ୱାଇ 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 ମାନେ କଣ ପାଇଁ ଆଉ ହବନି ଆରେ ଯିଏ 350 ଟଙ୍କା ନଉଛି ଆଗରେ ରହିବ ଆଗରେ ରହିଲା ମାନେ ଲାଠି ମାଡ଼ ପାଣି ମାଡ଼ କେତେ କଣ ମାଡ଼ ଖାଇବ ହେଲା ଆଉ ଯିଏ ପଛରେ ରହିଲା ସେ ତ କିଛି ଖାଇବନି ନା କିନ୍ତୁ କଥାଟି ହଉଛି ଆମେ 21 ବର୍ଷ ହେଲାଣି ଏମିତି ଆମ ଭିତରେ କେବେ ହେଇନାହିଁ ମୁଁ ଏତିକି ଗ୍ୟାରେଣ୍ଟି ଦଉଛି ଆଗକୁ ବି ହବ ନାହିଁ ଯେପର୍ଯ୍ୟନ୍ତ ଯାଏ ଆମର ଗାଦି ଅଛି କଣ କଣ ଆରେ ଶୁଣ ତମେ ଗୋଟେ କହିବ ଗୋଟେ କାମ କରିବ ମୁଁ ଗୋଟେ ବଢିଆ ନାଁଟା କହିବି ତମେ କହିବ ଗେଲୁ ଡାକି ଦଉନ ତମ ମୁଣ୍ଡ ଡାକିବି ନା ମତେ କଥାଟା ଟିକେ ଯୋଉ ଖାଡ଼ୁଆ ଜିନିଷଟା କଣ ନା ଅଖାଡ଼ୁଆ ନାହିଁ ଅଖାଡ଼ୁଆ କିଛି ନାହିଁ ଆରେ ଯେଉଁମାନେ 350 ଟଙ୍କା ନେଉଛନ୍ତି ସେମାନେ ତା ଆଗରେ ରହୁଛନ୍ତି ନା ଆଉ ସେମାନେ ଜିନ୍ଦାବାଦ ମୁର୍ଦ୍ଦାବାଦ ପକେଇବେ ଆଉ ଯେଉଁ ପଛରେ ରହିଲେ 300 ଟଙ୍କା ବାଲା ସେମାନେ ପତାକା ଧରିକି ଆଗକୁ ଚାଲିବେ ହେଲା ଜିନ୍ଦାବାଦ ମୁର୍ଦ୍ଦାବାଦ ପକାନ୍ତିନି ନା ନା ସେମାନେ ପକେଇବେ କଣ ସେମାନେ ପତାକା ଧରିକି ଚାଲିବେ ଅରୁଆ ଭାତ ଡାଲମା ଖାଇଛି ମତେ ଲାଗୁଛି ତମେ ରାଲି ଫାଲି ଗୁଡା କେବେ ଦେଖି ବୁଝିପାରିଲନି ଆଗରେ ଯୋଉମାନେ ରହିଲେ ସେମାନେ ସବୁ ଜିନ୍ଦାବାଦ ମୁର୍ଦ୍ଦାବାଦ ପକେଇବା ପାଇଁ ରହିଲେ ଆଉ ପଛରେ ଯୋଉମାନେ ରହିଲେ ସେମାନେ କିଛି କରିବା ପାଇଁ ରହିଲେନି ସେମାନେ କେବଳ ଚାଲିବେ ହେଲା କିନ୍ତୁ ୟା ଭିତରେ ଗୋଟେ ବଡ କଥା ଯଦି ତମେ ବିଜେଡି ରାଲିର ଆଗରେ ରହିଲ ହେଲା 15 ଯାଏ ନା କଂଗ୍ରେସ ନା ବିଜେପି କାହାର ଆଉ ରାଲିରେ ଯାଇପାରିବ ନାହିଁ ଏମିତି କଣ ପାଇଁ ମାନେ ଛପା ହେଇଗଲ ବା ଲୋକ ଦେଖିଦେଲେ ନା ଲୋକ ତମକୁ ଜାଣିଦେଲେ ଶୁଣ ଏଇ ଯୋଉ ନୀତି ଧରି ନ ତମ ସରକାର ଯୋଉ ନୀତି ଧରିଛି ଆଗକୁ କଣ ପୁରା ପତନ ଘଟିବ ବୁଝିଲ ମୁଁ କହୁନି ସାଧାରଣ ଜନତା ମାନେ କହୁଛନ୍ତି ତମେ ଆଚ୍ଛା ତମେ କୋଉ ନୀତି କଥା କହୁଛ ଏଇ ଯୋଉ ବିଜେଡି ନା ଜାନକୀକରଣ ନୀତି ହଁ